ଓଟି ଲାବଣ୍ୟରେ ଭରପୁର ଧରଣୀ ରାଣୀକୁ ଆହୁରି ସୁନ୍ଦର କରିଛି କାଶତଣ୍ଡି ଫୁଲ। ନଈପଠା, ଚାଷକ୍ଷେତ ଓ ରାସ୍ତା ପାର୍ଶ୍ୱରେ ଏହି ଫୁଲର ସମ୍ଭାର ମନପ୍ରାଣକୁ ଆନ୍ଦୋଳିତ କରୁଛି। ଶରତର ଆଗମନରେ ଦେବୀଙ୍କ ଆବାହନୀ ପାଇଁ ସତେ ଯେମିତି କାଶତଣ୍ଡିର ହୋଇଛି ଧରାବତରଣ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ କାଶତଣ୍ଡିର ଅପରୂପ ପସରା ଦେଖିବାକୁ ମିଳୁଥିବା ବେଳେ ଗଞ୍ଜାମର ରାସ୍ତା ପାର୍ଶ୍ୱ ଏବେ ସଫେଦ ଫୁଲରେ ପାର୍ବଣ ମନେଇବା ପାଇଁ ସଜ୍ଜିତ ହୋଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ଆଡ଼କୁ ଯାତ୍ରା କଲାବେଳେ କେଶପୁର ପରେ ପରେ ହରିଡ଼ାମୂଳ, ବଡ଼ଘାଟି ଓ ସାନଘାଟି ପର୍ବତମାଳାର ସବୁଜିମା ଭିତରେ ଦେଖିବାକୁ ମିଳେ ରାଶି ରାଶି କାଶତଣ୍ଡି, ଯାହାକି ପଥଚାରୀଙ୍କୁ କରିଥାଏ ଆନମନା। ଘାଟି ଉପରେ ଦଣ୍ଡେ ଅଟକି ଅନେକ ଏହାର ଶୋଭା ସୁଷମାକୁ ଉପଭୋଗ କରିଥାନ୍ତି। ଆପଣ ଦେଖୁଛନ୍ତି ଘାଟି ଉପରେ ଯେଉଁ ଧବଳ ପରିବେଷ୍ଟିତ କାଶତଣ୍ଡି ଶୁଭ୍ର ସ୍ଫଟିକ ଭଳି ପରିଦୃଶ୍ୟମାନ ହେଉଛି, ସତେ ଯେମିତି ସେନା ପ୍ରହରୀ ଭଳି ଆଉ ଫୁଲତୋଡ଼ା ଭଳି ସେ ସଜ୍ଜିତ ହୋଇଛି ପଥଚାରୀଙ୍କ କ୍ଲେଶ ଆଉ କ୍ଳାନ୍ତି ଦୂର କରିବା ଲାଗି। ଏ କାଶତଣ୍ଡିକୁ ଦେଖିଲେ ମନେ ହେଉଛି ଆଉ ଅନତି ଦୂରରେ ଅଛି ଚିଲିକାର ସେହି ନୈସର୍ଗିକ ଶୋଭା, ସେପଟେ ରେଳଗାଡ଼ିର ଛୁକ୍ ଛୁକ୍ ଶବ୍ଦ, ଏପଟେ ୱାଚିଂ ଟାୱାର, ପାହାଡ଼ ପର୍ବତ ପରିବେଷ୍ଟିତ ଏହି ସ୍ଥାନର ଶୋଭା ଅନିର୍ବଚନୀୟ। ସେଥିପାଇଁ ତ ରାଧାନାଥ ରାୟ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଶରତର ଆଗମନରେ ମା' ସଙ୍କଟ ହାରିଣୀ ଦୁଃଖ ବିନାଶିନୀ ମା'ଙ୍କୁ ଆବାହନ କରିବା ପାଇଁ କାଶତଣ୍ଡି ଧବଳ ଚାମର ଫଲାଇ ଯେମିତି ଠିଆ ହୋଇଛି ବଡ଼ଘାଟିର ଶୀର୍ଷରେ ସେ ଅନିର୍ବଚନୀୟ ଶୋଭା, ଅନିତ୍ୟ ସୁନ୍ଦରୀ କାଶତଣ୍ଡି କବି ଭାବୁକ ଦର୍ଶକ ଦେଖଣହାରୀଙ୍କୁ ଆବିମୋହିତ କରୁଛି, ମନପ୍ରାଣ ହୃଦୟକୁ ଚମକାଇ ଦେଉଛି। ଘାଟି ଉପରୁ ଦେଖିହୁଏ ରୂପସୀ ଚିଲିକା, ଏହାର ବିସ୍ତୃତ ଜଳରାଶି ଅନତି ଦୂରରେ ଶାଗୁଆ ଧାନକ୍ଷେତ ପାଖ ପାହାଡ଼ର ସବୁଜିମା ଦେଇଥାଏ ସୁନ୍ଦର ଏକ ତୃପ୍ତି। ଏଭଳି ଦୃଶ୍ୟକୁ ଅବଗାହନ ପାଇଁ ଘାଟି ଉପରେ ନିର୍ମିତ ହୋଇଛି ଏକ ୱାଚ୍ ଟାୱାର। ଏ ଟାୱାର ଉପରେ ଠିଆ ହେଲେ ଦୂର ହୁଏ କ୍ଳାନ୍ତି ଆଉ ବୁଝି ହୁଏ ପ୍ରକୃତିର ଆମ ପାଇଁ ରହିଥିବା ଦାନ। ଘାଟି ତଳେ ସର୍ପିଳ ରେଳଗାଡ଼ିର ଯାତ୍ରା ମନରାଣେ ଭିନ୍ନ ଏକ ଉନ୍ମାଦନା। ପାହାଡ଼ର ଦୁଇକଡ଼େ କାଶତଣ୍ଡି ପଥିକଙ୍କ ମନପ୍ରାଣକୁ ପୁଲକିତ କରିବା ସହିତ ପର୍ଯ୍ୟଟକଙ୍କ ପାଇଁ ବଡ଼ଘାଟି ପାଲଟେ ସେଲ୍ଫି ପଏଣ୍ଟ। ହରିଡ଼ାମୂଳ ଘାଟିର ଦୁଇ ପାର୍ଶ୍ୱରେ ଯେଉଁ କାଶତଣ୍ଡି ଫୁଲର ସମ୍ଭାର ମାନେ ଘୋରି ହେଇ ରହିଛି, ଘାଣ୍ଟି ହେଇ ରହିଛି, ପ୍ରକୃତରେ ହଜାର ହଜାର ଦର୍ଶକ ଯେତେବେଳେ ଦେଖିଯାଉଛନ୍ତି ସେମାନେ ବିମୋହିତ ହୋଇଯାଉଛନ୍ତି। ଏବଂ ତାଙ୍କର ଅନ୍ୟ ପାର୍ଶ୍ୱ ରହିଛି ବିଶ୍ୱ ସୌନ୍ଦର୍ଯ୍ୟମୟୀ ଚିଲିକାର ଦୃଶ୍ୟ। ଆହା ହା, କି ସୁନ୍ଦର, ଅପୂର୍ବ ସୁନ୍ଦର ଏ ଅଞ୍ଚଳ ପାଇଁ ଏବଂ ଗୌରବର କଥା ମଧ୍ୟ। ଆମର ଏଇ ପ୍ରକୃତି କୋଳରେ ଭଗବାନଙ୍କର ଅପୂର୍ବ ଅବଦାନ ରହିଛି, ସେଠାରେ ସ୍ୱର୍ଣ୍ଣଠାରୁ ରୂପା ଯେପରି ଝଲସୁଛି ସମସ୍ତଙ୍କ ପାଇଁ ବିମୋହିତ କରୁଛି। ସତେକି ପ୍ରକୃତି ରାଣୀ ରୂପାର ସତେକି ଅପୂର୍ବ ସମ୍ଭାର ପଥିକମାନଙ୍କୁ ଦେଇ ବିମୋହିତ କରୁଛି। ସୀମିତ ସମୟ ପାଇଁ ଦେଖିବାକୁ ମିଳୁଥିବା କାଶତଣ୍ଡି ଅସୀମିତ ସମୟ ଯାଏଁ ଦେଇଥାଏ ଖୁସି ଖୁସି ଅନୁଭବ। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।